ତୁଳସୀ ମାଳ ଧାରଣ କରିବା ପାଇଁ ଚାହୁଁଛନ୍ତି, କଣ ନିୟମ ଜାଣିନାହାନ୍ତି, ତାହେଲେ ଏହି ଭିଡିଓଟି ଆପଣଙ୍କ ପାଇଁ। ତୁଳସୀ ମାଳ ଧାରଣ କରିବାର କିଛି ନିୟମ ରହିଛି, ଯେମିତିକି ନିଶା ଦ୍ରବ୍ୟ, ମାଛ, ମାଂସ ଆଦି ଆପଣଙ୍କୁ ଛାଡିବା ପାଇଁ ପଡିବ। ଏମିତିକି ପିଆଜ ରସୁଣ ଖାଇବା ବି ଆପଣଙ୍କୁ ଛାଡିବା ପାଇଁ ପଡିବ। ଯଦି ଆପଣ କିଛି ଏମିତି ପରିସ୍ଥିତିରେ ଅଛନ୍ତି, ଯେଉଁଠି ଆପଣ ବାହାରେ କାମ କରୁଛନ୍ତି ବା ଏମିତି କିଛି ପରିସ୍ଥିତିରେ ଅଛନ୍ତି, ଯୋଉଠି ଆପଣ ନିଜେ ରୋଷେଇ କରି ଖାଇ ପାରୁନାହାନ୍ତି, ପିଆଜ ରସୁଣ ଖାଇବା ପାଇଁ ଆପଣଙ୍କୁ ପଡୁଛି, ତାହେଲେ ସେଇ ସମୟରେ ଆପଣ ଖାଇପାରିବେ। ନିଜର ସ୍ୱାଦ ପାଇଁ ପିଆଜ ରସୁଣ ଆପଣ ଖାଇପାରିବେ ନାହିଁ। ପିଆଜ ରସୁଣକୁ ଅତ୍ୟଧିକ ଆଭଏଡ କରନ୍ତୁ। ଜୁଆ ପରି ଖେଳ ଠାରୁ ଆପଣଙ୍କୁ ଦୂରରେ ରହିବା ପାଇଁ ପଡିବ। କୌଣସି ନାରୀ ସହିତ ବା କୌଣସି ପୁରୁଷ ସହିତ କୌଣସି ଅବୈଧ ସମ୍ପର୍କ ରଖିବେ ନାହିଁ। ସର୍ବଶେଷରେ ଆପଣଙ୍କୁ ଭଗବାନଙ୍କ ନାମ ଜାପ କରିବା ପାଇଁ ପଡିବ। ଯେତେ ଅଧିକ ପାରୁଛନ୍ତି, ଭଗବାନଙ୍କ ନାମ ଜାପ କରିବେ। ତାହା ସହିତ କିଛି ସମୟ ଆପଣ ସତ୍ସଙ୍ଗ ଶୁଣିବେ। ଏହା ଦ୍ୱାରା ମାତା ତୁଳସୀ ଦେବୀ ଭଗବାନ ବିଷ୍ଣୁଙ୍କର ଭକ୍ତିର କୃପା ପ୍ରଦାନ କରିବେ। ଆଉ ଯଦି ବାଇଚାନ୍ସ ଆପଣଙ୍କୁ ତୁଳସୀ ମାଳ ଛିଣ୍ଡିଯାଏ, ତାହେଲେ ଆପଣ ପୁନର୍ବାର ତାକୁ ଯଦି ବନେଇ ପାରୁଛନ୍ତି, ତୁରନ୍ତ ବନେଇକି ଧାରଣ କରିପାରିବେ। ନଚେତ ଆପଣ ଘରେ ପ୍ରସାଦ ସ୍ୱରୂପ ଅନ୍ୟ ଏକ ତୁଳସୀ ମାଳ ପୂଜା କରିକି ରଖିଥାନ୍ତୁ। ଯେମିତି ଏଇ ମାଳ ଛିଣ୍ଡି ଯାଉଛି, ଆପଣ ସେହି ମାଳକୁ ତୁରନ୍ତ ଧାରଣ କରିନିଅନ୍ତୁ। କାରଣ ତୁଳସୀ ମାଳ ପିନ୍ଧିଲା ପରେ ବେକକୁ କେବେ ଖାଲି ରଖିବେ ନାହିଁ। ହରେ କୃଷ୍ଣ, ହରି ବୋଲ।